ବୁଲିବାକୁ ଯିବା ଶକ୍ତିପୀଠ ମା ଉଗ୍ରତାରା। ଆମେ ବର୍ତ୍ତମାନ ନ୍ୟାସନାଲ୍ ହାଇୱେ ଉପରେ ନ୍ୟାସନାଲ୍ ହାଇୱେ 16 ଉପରେ ଥିବା ମାଆଙ୍କର ମୁଖ୍ୟ ଗେଟ୍ ପାଖରେ ପହଞ୍ଚି ସାରିଛେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ବୋର୍ଡ଼ରେ କ'ଣ ଲେଖା ଅଛି। ଏଇଠାରୁ ଭୂଷାଣ୍ଡପୁର 7 କିଲୋମିଟର ଏବଂ ମାଆଙ୍କର ମନ୍ଦିର ଦୂରତା ହେଲା 3 କିଲୋମିଟର। ଆମେ ବର୍ତ୍ତମାନ ମାଆଙ୍କର ମୁଖ୍ୟ ଦ୍ୱାରରେ ପହଞ୍ଚି ସାରିଛେ। ମୁଁ ବହୁତ ବର୍ଷ ପୂର୍ବରୁ ଆସିଥିଲି, ଏଠି ଏ ମୁଖ୍ୟ ଦ୍ୱାର ନଥିଲା। ବର୍ତ୍ତମାନ ବହୁତ ଡେଭଲପ୍ ହୋଇସାରିଛି। ବହୁତ ସୁନ୍ଦର ଭାବେ ମୁଖ୍ୟ ଦ୍ୱାରଟି ତିଆରି ହୋଇଛି। ଚାଲନ୍ତୁ ଆଗକୁ ଦେଖିବା। ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହେଁ, ମା ଉଗ୍ରତାରାଙ୍କ ଏହି ଶକ୍ତିପୀଠ ଖୋର୍ଦ୍ଧା ଜିଲ୍ଲାର ଭୂଷାଣ୍ଡପୁର ଠାରୁ କିଛି ଦୂରରେ ଅବସ୍ଥିତ। ମାଆଙ୍କର ଏହି ପୀଠ ରାମେଶ୍ୱର ଛକ ଓ ଟାଙ୍ଗୀ ମଝିରେ ପଡ଼େ। ଯଦି ଆମେ ଭୁବନେଶ୍ୱର ପଟୁ ଆସୁଛେ ତାହେଲେ ଆମକୁ କେଉଁଠି 55 କିଲୋମିଟର ଆସିବାକୁ ପଡ଼ିବ, ଆଉ ଯଦି ବାଲୁଗାଁ ପଟେ ଆସୁଛେ ତାହେଲେ ଆମକୁ ଗୋଟେ 35 କିଲୋମିଟର ଆସିବାକୁ ପଡ଼ିବ। ଆହା, କି ସୁନ୍ଦର ମାଆଙ୍କ ମନ୍ଦିର! ଆଖି ତରସି ଯାଉଛି ଥରେ ମାଆଙ୍କୁ ଦେଖିବା ପାଇଁ। ମାଆଙ୍କର ମନ୍ଦିର ସାମ୍ନାରେ 3 ମହଲା ବିଶିଷ୍ଟ ଏହି ଗେଷ୍ଟ ହାଉସ୍ଟି ତିଆରି ହୋଇଛି। ଯେଉଁ ଭକ୍ତମାନେ ରହିବାକୁ ଚାହାନ୍ତି ଏଠି, ସେମାନେ ଭଡ଼ା ନେଇ ଏଇଠାରେ ରହିପାରନ୍ତି, ମାଆଙ୍କର ପୂଜାପାଠ କରିପାରନ୍ତି। ଏହା ହେଲା ମାଆଙ୍କ ମନ୍ଦିର ସାମ୍ନାରେ ଥିବା ଯଜ୍ଞ ମଣ୍ଡପ। ମାଆଙ୍କ ମନ୍ଦିରରେ ଯେବେ ବି ଯଜ୍ଞ ହୁଏ, ଏହି ଯଜ୍ଞ ମଣ୍ଡପରେ ଆହୁତି ଦିଆଯାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ମାଆଙ୍କର ଏହି ଶକ୍ତିପୀଠର ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା। ଦେଖନ୍ତୁ, ମାଆଙ୍କର ମନ୍ଦିର ସାମ୍ନାରେ ଗୋଟେ ବଟବୃକ୍ଷ ଅଛି। ବନ୍ଧୁଗଣ, ଏହି ବଟବୃକ୍ଷ ଏମିତି ସେମିତି ବଟବୃକ୍ଷ ନୁହଁ। ଯେଉଁ ଭକ୍ତ ଯାହା ବି ମାନସିକ କରି ମାନସିକ ଡୋରି ଆଣି ମାଆଙ୍କୁ ଜଣାଇ ଏହି ବଟବୃକ୍ଷରେ ବାନ୍ଧି ଦିଏ, ତା'ର ଯାହା ବି ମାନସିକ ଥାଏ ତାହା ପୂରଣ ହୁଏ। ଏହା ସତ କଥା ବୋଲି ଏଠିକାର ପୁରୋହିତମାନେ କହନ୍ତି। କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼ବାସିନୀ ମା ସାରଳା, ନୀଳାଚଳ ଧାମେ ମା ବିମଳା, ତାଳଚେରେ ତୁଲୋ ମା ହିଙ୍ଗୁଳା। ଜୟ ମା ଉଗ୍ରତାରା, ଜୟ ମା ଉଗ୍ରତାରା, ଜୟ ମା ଉଗ୍ରତାରା। କାକଟପୁରେ ତୁ ମା ମଙ୍ଗଳା, କାକଟପୁରେ ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଏବେ ମାଆଙ୍କର ବେଢ଼ା ଚାରିପଟେ ଟିକେ ବୁଲିକି ଦେଖିବା। କେତେ ସୁନ୍ଦର ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ଏହି ବିଶ୍ୱରୂପ ମୂର୍ତ୍ତି। ଏହି ମୂର୍ତ୍ତିକି ଦେଖି ମନେ ପଡ଼ିଯାଏ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାनं ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ च दुष्कृतं धर्म संस्थापनार्थाय संभवामि जुगे जुगे। हरे कृष्ण हरे कृष्ण हरे कृष्ण। বিপদে আপদে ততে সুমরিলে ঘণ্ট ঘোড়াউলো তু
তো দয়া হইলে দুব হুয়ে দারু তোর ইচ্ছা বলে সিন্দুর শোভিতা মন্দার মণ্ডিতা সিন্দুর শোভিতা মন্দার মণ্ডিতা মালো ভক্ত বছড়া যাজপুরে তুলো মা বিরজা বাঙ্গিরে চর্চিকা পাও তু পূজা সম্বলপুর ঋতু সমলে মা ঘটকা বাসিনী তারিণী মা জয় মা উগ্রতারা জয় মা উগ্রতারা জয় মা উগ্রতারা ଏହି ପାର୍ଶ୍ୱଟି ମାଙ୍କ ମନ୍ଦିରର ବାମ ପାର୍ଶ୍ୱ। କେତେ ସୁନ୍ଦର ଭାବେ ଏହି ମୂର୍ତ୍ତି ଗୁଡ଼ିକ ତିଆରି ହୋଇଛି। ଯେଉଁ କାରିଗରମାନେ ଏହି ମୂର୍ତ୍ତି ଗୁଡ଼ିକୁ ତିଆରି କରୁଥିଲେ ସେମାନେ ବହୁତ ଦକ୍ଷ କାରିଗର। ମାଙ୍କର ଏହି ମନ୍ଦିରରେ ବିବାହ କାର୍ଯ୍ୟ ମଧ୍ୟ ସମ୍ପାଦିତ ହୁଏ। ଦେଖନ୍ତୁ ଗୋଟେ ପରିବାର ବିବାହ କାର୍ଯ୍ୟ ଚାଲିଛି। ମୋର ପ୍ରିୟ ଦର୍ଶକମାନେ, ଆସନ୍ତୁ ମାଙ୍କର ଏହି ଶକ୍ତିପୀଠର ଇତିହାସର ପୃଷ୍ଠଭୂମିକୁ ଟିକେ ବିଚାର କରିବା। ଏହି ଖୋର୍ଦ୍ଧା ଜିଲ୍ଲାର ଚିଲିକା ଉପକୂଳରେ ଗୋଟେ ଗଡ଼ ଅଛି। ତା ନାଁ ହେଲା ମୂଳଝର ଗଡ଼। ମା ଉଗ୍ରତାରା ଏହି ଗଡ଼ର ଆରାଧ୍ୟ ଦେବୀ ଅଟନ୍ତି। ଏଠିକାର ରାଜାମାନେ ନିଜ ଗଡ଼କୁ ସୁରକ୍ଷିତ କରିବା ପାଇଁ ମାଙ୍କର ପୂଜାପାଠ କରନ୍ତି ଏଠି। ଏହି ମୂଳଝର ଗଡ଼ର ବ୍ରାହ୍ମଣମାନେ ମାଙ୍କୁ ମନ୍ତ୍ରପାଠ କରିବା ସହିତ ଆମିଷ ଓ ନିରାମିଷ ଦୁଇ ପ୍ରକାର ଭୋଗ ଚଢ଼ାଉଥିଲେ, ଅର୍ଥାତ୍ ଦୁଇ ପ୍ରକାର ଭୋଗ ପ୍ରଦାନ କରୁଥିଲେ। ତେଣୁ ସେହି ସମୟରୁ ହିଁ ବର୍ତ୍ତମାନ ସୁଦ୍ଧା ମାଙ୍କର ଏହି ପୀଠରେ ଆମିଷ ଓ ନିରାମିଷ ଉଭୟ ପ୍ରକାର ଭୋଗ ପୂଜାରେ ଲଗାଯାଇଥାଏ। ଯେଉଁ ଦିନରୁ ଲୋ ହେତୁ ମୁଁ ପାଇଲି ମା ବୋଲି ତୋତେ ମନେ ଭାବି ନେଲି। ଅନ୍ଧୁଣି କରିଲୁ ବର ଫେରେଇଲୁ ବାପଠୁ ପୁଅକୁ ଅଲଗା କରିଲୁ। କଟକ ଚଣ୍ଡୀ ମା ତୋ ଦୟା ହୋଇଲେ, କଟକ ଚଣ୍ଡୀ ମା ତୋ ଦୟା ହୋଇଲେ ଲାଗିଯିବ କୂଳେ ମୋ ନାଁ। ଭୁବନେଶ୍ୱରରେ ଗୌରୀ ମା ବାଣପୁରେ ତୁଲୋ ଭଗବତୀ ମା ସଂକଟ ନାଶିନୀ ହୁଅ ମା ସାହା। ତୁ ବିନୁ ଆଉ କିଏ କରିବ ଆହା। ଜୟ ମା ଉଗ୍ରତାରା, ଜୟ ମା উগ্রতারা, জয় মা উগ্রতারা, জয় মা উগ্রতারা, জয় মা উগ্রতারা।
दर्शक बंधु आम मुख्य गेट दे बर्तमान बाहर को आसी सारी यह बाहर दृश्य बाहर दुकान बजार अच्छी तत्सहित गोटे बहुत बड़ पड़िया अच्छी जोटार पार्किंग रे सुविधा अच्छी जदि कौन भक्त बड़ भोजी कार्य करने को चाहती ताले एठी करती बंधु माने एठी रोची पुणी देखा आउ एक नुआ वीडियो सहित जदि वीडियोटी आपण मानक पसंद है ताहले लाइक शेयर एंड सब्सक्राइब ता सहित बेल आइकन टी को दबाई दियंतु। धन्यवाद।